ସ୍ୱପ୍ନ ଜାଗିଲେ ଯେନେ ମିଛ କୁମତି ମଣିଷ ତା ପ୍ରତ୍ୟକ୍ଷ ଧନ ଜୀବନ ସ୍ୱପ୍ନ ପରି ନିମିଷକେ ନିୟଇ ହରି ସ୍ୱପ୍ନ ଗୋଚରେ ଯା ଦେଖଇ ମାୟା ବୋଲି ଜାଣିବ ସେହି ସଂସାରେ ଦେଖ ଯେତେ ଅଂଶ ଏସବୁ ମନର ବିଳାସ ଚିତ୍ର ଦେଖାଇ ଏ ଜଗତେ ବେଦ ଭଣ୍ଡାଇ ନାନା ମତେ ପ୍ରତ୍ୟେକ ବ୍ୟକ୍ତି ସ୍ୱପ୍ନ ଦେଖନ୍ତି। କେହି ହୁଏତ ଦୁଃସ୍ୱପ୍ନ ଦେଖନ୍ତି ଏବଂ କେହି ସୁସ୍ୱପ୍ନ ଦେଖନ୍ତି, କିନ୍ତୁ ଆଧ୍ୟାତ୍ମିକ ବ୍ୟକ୍ତି ଯେଉଁ ସ୍ୱପ୍ନ ଦେଖନ୍ତି ତାହା ସତ୍ୟ ହୋଇଥାଏ। ଯିଏକି ବିଷୟାସକ୍ତ ବ୍ୟକ୍ତି ବହୁ କଳ୍ପନା କରିଥାନ୍ତି, ତେଣୁ ତାଙ୍କ ସ୍ୱପ୍ନ ଦର୍ଶନ ମିଥ୍ୟା ହୋଇପାରେ, କାରଣ ତାଙ୍କ ଚିନ୍ତାଧାରା ଠିକ୍ ନଥାଏ। ଯେଉଁ ବ୍ୟକ୍ତି ପରମେଶ୍ୱରକୁ ସ୍ମରଣ କରି ଶୟନ କରିଥାନ୍ତି ତାଙ୍କ ସ୍ୱପ୍ନ ଦର୍ଶନ ମିଥ୍ୟା ହେବ ନାହିଁ। ଦେବଦେବୀମାନଙ୍କ ଭକ୍ତଙ୍କୁ କିପରି ରୂପରେ ଦର୍ଶନ ଦିଅନ୍ତି ତାଙ୍କୁ ଅନୁଭବ ନିଜେ ଉପଲବ୍ଧ କରିଥାନ୍ତି। ସାଧକ ଯେତେବେଳେ ସାଧନା କରିବାକୁ ବ୍ୟଗ୍ର ହୁଅନ୍ତି, ତେଣୁ ଦେବାଦେବୀମାନେ ସାଧକକୁ ପରୀକ୍ଷା କରନ୍ତି। କେବଳ ସ୍ୱପ୍ନ ଗୋଚରରେ ବରପ୍ରାପ୍ତି ହୁଅନ୍ତି। ସ୍ୱପ୍ନଦର୍ଶରେ ଅନେକ ବିଷୟବସ୍ତୁ ଜାଣନ୍ତି, ଅର୍ଥାତ୍ ଦେବାଦେବୀମାନେ ନାନାଦି ରୂପରେ ମା ଭଉଣୀ ମାଇଁ ବନ୍ଧୁବାନ୍ଧବ ଅନ୍ୟାନ୍ୟ ରୂପରେ ସ୍ୱପ୍ନ ଦେଖିଥାନ୍ତି। ସତ୍ୟ ଭଳି କଥାବାର୍ତ୍ତା ହୁଅନ୍ତି ଏବଂ ଭାଇ ପିତା ଗୁରୁ ବ୍ରାହ୍ମଣ ସନ୍ନ୍ୟାସୀ ରୂପେ ମଧ୍ୟରେ ସ୍ୱପ୍ନରେ ବର ପ୍ରଦାନ କରନ୍ତି। ଏଣୁ ସାଧକ ସିଦ୍ଧିପ୍ରାପ୍ତ ହୁଅନ୍ତି। ସାଧକ ଧ୍ୟାନ ଯୋଗରେ ମଧ୍ୟ ଦର୍ଶନ ପାଆନ୍ତି। ତେଣୁ ଦେବଦେବୀଙ୍କୁ ସ୍ୱପ୍ନରେ ଦେଖିଲେ କିଛି ନା କିଛି ଶୁଭ ସୂଚନା ଦେଖାଯାଇଥାଏ ଏବଂ ମନ୍ଦ ସୂଚନା ମଧ୍ୟ ଦେଖାଯାଇଥାଏ। ଯାହାର ଯେଉଁ ପ୍ରକାର ଭାବଧାରା ଥାଏ ସେ ପ୍ରଭୁ ସେହି ରୂପରେ ଦେଖା ଦିଅନ୍ତି। ଯାହାର ଭାବନା ଯେମିତି ସେହି ରୂପରେ ଫଳ ପାଆନ୍ତି। ଏହି ସ୍ୱପ୍ନ ଗୋଚରରୁ ଭବିଷ୍ୟତ ଭାଗ୍ୟ ଗଠନ କରିବା ଏବଂ ଦୁର୍ଭାଗ୍ୟ ମଧ୍ୟ ଜଣାଯାଏ। ଦିବା ସ୍ୱପ୍ନ, ସନ୍ଧ୍ୟା ସ୍ୱପ୍ନ, ପ୍ରଥମ ରାତି ସ୍ୱପ୍ନ, ଏହି ସମୟରେ ସ୍ୱପ୍ନ ଦେଖିଲେ ଫଳ ମିଥ୍ୟା ହୋଇପାରେ। ଯାହାକି ସ୍ୱପ୍ନ କଥା ଅଗୋଚରରେ ଥାଏ, ତାହା ପୁସ୍ତକରେ ନଥାଏ, କେବଳ ଅନୁଭବ ବିଚାରରେ ଥାଏ। କି ପ୍ରକାରର ଫଳପ୍ରାପ୍ତି ସ୍ୱପ୍ନ ଦେଖିଲେ ଏବଂ କି ପ୍ରକାରର ଫଳପ୍ରାପ୍ତି ହୁଏ ନିଜକୁ ନିଜେ ଉପଲବ୍ଧ କରିପାରିବେ। ଏହା ସତ୍ୟ କଥା ଅଟେ। ଏଣୁ ଦୋଷ ତ୍ରୁଟି ଥିଲେ ନିଜ ଗୁଣରେ କ୍ଷମା ଦେବେ। କାଳ ନିଦ୍ରାରେ ସ୍ୱପ୍ନ ଦେଖିବା ମିଥ୍ୟା। ସୁସୁପ୍ତି ନିଦ୍ରାରେ ସ୍ୱପ୍ନ ସତ ଘଟେ। ପ୍ରଥମ ଦ୍ୱିତୀୟ ପ୍ରହରର ସ୍ୱପ୍ନ ଦେଖିଲେ ମିଥ୍ୟା। ତୃତୀୟ ଚତୁର୍ଥ ପ୍ରହରରେ ସ୍ୱପ୍ନ ଦେଖିଲେ ସତ୍ୟ ଓ ଦିବା ସ୍ୱପ୍ନ ମିଥ୍ୟା ହେବ। ଧନ୍ୟବାଦ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଦୟାକରି ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।